ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳ ଭିତରୁ ଚିତ୍ରକୁଣ୍ଡା ବ୍ଲକ ଅନ୍ୟତମ। ତା ସହିତ ଚିତ୍ରକୁଣ୍ଡା ବ୍ଲକରେ ସରକାରଙ୍କ ସ୍ପେଶାଲ ଫୋକସ୍ ରହିଥାଏ ଯେ କେଉଁଭଳି ଭାବରେ ଏଠାରେ ଯେଉଁ ଉପାନ୍ତ ଅଞ୍ଚଳ ଅଛି, ଯେଉଁ ବିଚ୍ଛିନ୍ନ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳ କିଛି ନାଁ ପାଇଛି କିଛି ଅଞ୍ଚଳ, ଯେଉଁ ଯେତେବେଳେ ସରକାରଙ୍କ ଫୋକସ୍ କଥା କୁହାଯାଏ, ସବୁବେଳେ ଚିନ୍ତା କରନ୍ତି ସରକାର ଯେ ଏଇ ବ୍ଲକକୁ ବା ଏଇ ଅଞ୍ଚଳ ଲୋକମାନଙ୍କୁ କେମିତି ଉନ୍ନତ କରାଯିବ ବା ସେମାନଙ୍କର ଯେଉଁ ସବୁ କ୍ଷେତ୍ରରେ ବିକାଶ କରାଯିବ। କିନ୍ତୁ ଆଜି ଆମେ ଦେଖିଛୁ ଆମ ଘଣ୍ଟା ସମୟ ପାଖାପାଖି 8:30 ହେଲାଣି, 8:45 ପାଖାପାଖି ହେଲାଣି, କିନ୍ତୁ କୌଣସି ସରକାରୀ କର୍ମଚାରୀଙ୍କର ଏଠାରେ ଦେଖା ନାହିଁ। କାଁ ଭାଁ ହାତ ଗଣତି ଜଣେ ଦୁଇଜଣ କର୍ମଚାରୀ ଏଠାକୁ ଆସିଛନ୍ତି। ଗୋଟିଏ କଥା କହିବା, କିଛି କର୍ମଚାରୀ ବି ଆସିଲେଣି ଆଜ୍ଞା। RSS ଜୁନିୟର ଇଞ୍ଜିନିୟର 1, ତେଣୁକରି ମୁଁ ଆସିଛି, ମୋର କାମ ଅଛି, ପଳାଇଛି। ନିଶ୍ଚିତ ଭାବରେ ସିଧାସଳଖ ଦେଖୁଥିବେ ବ୍ଲକ କର୍ମଚାରୀମାନେ 8:45 ହେଲାଣି ପାଖାପାଖି, କିନ୍ତୁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆଉ ଜଣେ କର୍ମଚାରୀ ମଧ୍ୟ ସେପଟେ ଆମ କ୍ୟାମେରା ଦେଖିକି ଯିବାକୁ ଆରମ୍ଭ କରିସାରିଲେଣି। ଆମେ ବ୍ଲକ ଭିତରକୁ ମଧ୍ୟ ଯିବା ଯେ କେଉଁଭଳି ଭାବରେ ଚାଲିଛି ଚିତ୍ରକୁଣ୍ଡା ବ୍ଲକ କାର୍ଯ୍ୟାଳୟ ଆଉ ଚିତ୍ରକୁଣ୍ଡା ଅଫିସର କାମ କେମିତି ଚାଲିଛି, ତାର ସିଧାସଳଖ ଚିତ୍ର ମଧ୍ୟ ଦେଖାଇବା। ଆଉ ଗୋଟେ କଥା କହିବା, ଇଏ ହେଉଛି ମୋ ସରକାର କକ୍ଷ 5T ମୋ ସରକାର, ଯେଉଁଟାକି ସବୁବେଳେ ଫୋକସ୍ରେ ରହିଥାଏ ଏଇ ଜାଗା, ଯେ ଏଇ ଅଫିସ୍ ଲୋକମାନଙ୍କର ସେବା କରିବା ପାଇଁ ଫୋକସ୍ ରହିଥାଏ। ତ କେମିତି କ'ଣ କରାଯାଉଛି ଦେଖନ୍ତୁ ଆଜ୍ଞା, କ'ଣ କହିବେ? 8:45 ହେଲାଣି ଟାଇମ୍, ମୁଁ ଆସିଛି ଶୁଣନ୍ତୁ, 8:45 ହେଲାଣି ଏପର୍ଯ୍ୟନ୍ତ ଆସିନାହାନ୍ତି, କେମିତି ଚାଲିବ ଚିତ୍ରକୁଣ୍ଡା ବ୍ଲକରେ କାମ? ନିଶ୍ଚିତ ଭାବରେ ଚିତ୍ର ମଧ୍ୟ ଦେଖିପାରୁଥିବେ, ଇଏ ହେଉଛି ବିଡ଼ିଓଙ୍କର ଚାମ୍ବର, ବିଡ଼ିଓଙ୍କ ଚାମ୍ବର ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି। ମୁଁ କ୍ୟାମେରାମ୍ୟାନ୍କୁ କହିବି, ସେ ଦେଖାଇବେ ଯେ ସମୟ ଏତେ ଭିତରେ ଖାଲି ଅଛି ବିଡ଼ିଓଙ୍କ ଚାମ୍ବର। ତା ସହିତ ବିଭିନ୍ନ ଅଫିସର ଯେଉଁ ଖାଲି ପଡ଼ିଛି ଚେୟାର ସବୁ, ତାକୁ ମଧ୍ୟ ଆମେ ସିଧାସଳଖ ଚିତ୍ର ଦେଖାଇବୁ। ଆମେ ଯିବା କ୍ଲରିକାଲ ସେକ୍ସନ ଭିତରକୁ, ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଏଠାରେ ସମ୍ପୂର୍ଣ୍ଣ ଭାବେ ସବୁ ଚେୟାର ଖାଲି ପଡ଼ିଛି। କେମିତି କାମ ଚାଲିଛି ଆଉ ବିକାଶର ନାରା ଦିଆହେଉଥିବା ଯେଉଁ ଚିତ୍ରକୁଣ୍ଡା ବ୍ଲକ କେଉଁଭଳି ଭାବରେ କାର୍ଯ୍ୟ ଚାଲିଛି, ତା'ର ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣମାନେ। ଉନ୍ନୟନ ବିଭାଗ କୋଷାଧ୍ୟକ୍ଷ, ସବୁ ଅଫିସ୍ ଏଠାରେ ଖାଲି, ସମୟ ଦେଖିବେ ଅଫିସ୍ କାନ୍ଥରେ ସମୟ ଅଛି 9:10 ମାନେ 8:50 ପାଖାପାଖି ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିତ୍ରକୁଣ୍ଡା ବ୍ଲକ ଖାଲି ପଡ଼ିଛି। ଆମେ କଥା ହେବା, ସିପି ସାର୍ ଅଛନ୍ତି କାର୍ଯ୍ୟରେ ଯୋଗ ଦେଇଦେଇଛନ୍ତି, ମୁଁ ଦେଖିଛୁ ଆଗରୁ ମଧ୍ୟ। ସାର୍ କ'ଣ କହିବେ, ଆପଣ ଆସୁଛନ୍ତି ହେରି କିନ୍ତୁ ସମସ୍ତ ଚାମ୍ବର ଖାଲି ପଡ଼ିଛି। ସମସ୍ତେ ତ ଆସୁଛନ୍ତି ଆଜ୍ଞା, କହିବା ପାଇଁ ତ ନାରାଜ, କିନ୍ତୁ ଆମେ ଦେଖିଛୁ ଜଣେ କର୍ମଚାରୀ ସେ ହିଁ ପ୍ରଥମରୁ ଆସୁଛନ୍ତି। ତା ସହିତ ଏଠାରେ ଅତିରିକ୍ତ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟ ଆରମ୍ଭ ହେଲାଣି। କିନ୍ତୁ କହିବା, ଚିତ୍ରକୁଣ୍ଡା ବ୍ଲକର ବିଭିନ୍ନ ଯେଉଁ ଅଫିସ୍ ଅଛି, ବିଭିନ୍ନ ପ୍ରକୋଷ୍ଠ ଅଛି, ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି। କିଛି କର୍ମଚାରୀ ଏଠାକୁ ହାତ ଗଣତି ଜଣେ ଦୁଇଜଣ କର୍ମଚାରୀ ଆସୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସବୁ ଚାମ୍ବର ଖାଲି ପଡ଼ିଛି। ଆଉ ଗୋଟେ ଜିନିଷ ଦେଖାଇବା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରକୋଷ୍ଠ ଖାଲି ପଡ଼ିଛି, ସହାୟକ ନିର୍ଦ୍ଦେଶକ ଯନ୍ତ୍ରୀଙ୍କ ପ୍ରକୋଷ୍ଠ ଖାଲି, ଯନ୍ତ୍ରୀ ବିଭାଗ ସମ୍ପୂର୍ଣ୍ଣ ଭାବେ ଖାଲି ପଡ଼ିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ଇଏ ହେଉଛି ଯନ୍ତ୍ରୀ ବିଭାଗର, ଯେହେତୁ ଫିଲ୍ଡ ଷ୍ଟାଫ୍ ତ ସେଥିପାଇଁ ସେମାନେ ଅଫିସ୍ ଫିଲ୍ଡକୁ ଯାଇପାରନ୍ତି। କିନ୍ତୁ ଆଉ ଗୋଟିଏ ଜିନିଷ ମୁଁ ଦେଖାଇବା, ଗୋଷ୍ଠୀ ସମାଜ ସୁରକ୍ଷା ଅଧିକାରୀ ପ୍ରକୋଷ୍ଠ ଖାଲି। ସବୁଠୁ ବଡ଼ କଥା ଆମେ କହିବା, ଯଦି ମୋ ସରକାର ପ୍ରକୋଷ୍ଠ ଏଠାରେ ସମ୍ପୂର୍ଣ୍ଣ ଭାବେ ଖାଲି ପଡ଼ିଛି, ତ ଏଥିରୁ ଅନୁମେୟ କରିହେଉଥିବ ଯେ ଚିତ୍ରକୁଣ୍ଡା ବ୍ଲକରେ କେଉଁଭଳି ଭାବରେ କାର୍ଯ୍ୟ ଚାଲିଛି। ତା ସହିତ ମୁଁ ଗୋଟିଏ କଥା କହିବି, ମୋ ଉପରେ ଥିବା ଫ୍ଲୋରରେ 2-3 ସେକ୍ସନ ଅଛି, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି। ତ ଏଇ ଗୋଟିଏ ଜିନିଷରୁ ଅନୁମାନ କରିହେଉଥିବ ଯେ ଚିତ୍ରକୁଣ୍ଡା ବ୍ଲକରେ କେଉଁଭଳି ଭାବରେ କାର୍ଯ୍ୟ ଚାଲିଛି ଆଉ ବିକାଶ କେତେ ଆଗଉଛି। କାହିଁକିନା ଯଦି କହିବା, ଚିତ୍ରକୁଣ୍ଡା ବ୍ଲକ ସବୁବେଳେ ସରକାରଙ୍କ ଫୋକସ୍ରେ ଥାଏ। ତା ସହିତ ଏଠାରେ ଚିତ୍ରକୁଣ୍ଡା ବ୍ଲକ 2018 ଗୁରୁପ୍ରିୟା ସେତୁ ଗଠନ ହେଲା ପରେ 9 ପଞ୍ଚାୟତକୁ ସ୍ୱାଭିମାନ ଅଞ୍ଚଳ ଘୋଷଣା କରାଯାଇଛି ଆଉ ବିକାଶର ଗାଡ଼ି ଆଗଉଛି ବୋଲି ସରକାର କହୁଛନ୍ତି। କିନ୍ତୁ ଆଜିର ଦୃଶ୍ୟ କହିବ ଯେ ଯେଉଁଭଳି ଭାବରେ ଅଫିସ୍ ପ୍ରକୋଷ୍ଠ ସବୁ ଖାଲି ପଡ଼ିଛି, ତ ଏଥିରୁ ଚିତ୍ରକୁଣ୍ଡା ବ୍ଲକର ବିକାଶମୂଳକ କାର୍ଯ୍ୟକୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଚିତ୍ରକୁଣ୍ଡା ବ୍ଲକରୁ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।